ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ରାମଙ୍କ ପଛେ ପଛେ ଲକ୍ଷ୍ମଣ ରାମଙ୍କୁ ଖୋଜିବାକୁ ଚାଲିଗଲେ, ଗୋଟେ ଗାର ପକେଇକି ଯାଇଥିଲେ, ଯାହାକୁ ଲକ୍ଷ୍ମଣ ରେଖା କୁହାଯାଏ, ଯାହାକୁ ରାବଣ ପାର କରିପାରିନଥିଲେ ବା ଅତିକ୍ରାନ୍ତ କରିପାରିନଥିଲେ। ଆମ ପୃଥିବୀରେ ମଧ୍ୟ ଏପରି ଏକ ଅଭେଦ୍ୟ ଅଦୃଶ୍ୟ ରେଖା ଅଛି, ଯାହାକୁ କୌଣସି ଜୀବ ଆଜି ପର୍ଯ୍ୟନ୍ତ ଅତିକ୍ରାନ୍ତ କରିପାରିନାହାନ୍ତି। ଏ ରେଖାଟିର ନାମ ୱାଲେସ୍ ଲାଇନ୍। ଏହା ଆପଣମାନେ ଦେଖିପାରୁଥିବେ ମାନଚିତ୍ରରେ, ଇଣ୍ଡୋନେସିଆର ଦୁଇଟି ଦ୍ୱୀପ ମଧ୍ୟରେ ଅବସ୍ଥିତ, ଯାହାର ଦୈର୍ଘ୍ୟତା ବହୁତ କମ୍, ମାତ୍ର 35 କିଲୋମିଟର। କିନ୍ତୁ ଏଇ 35 କିଲୋମିଟର ମଧ୍ୟରେ କୌଣସି ପଶୁ ପକ୍ଷୀ ବା ଉଦ୍ଭିଦର ଯିବା ଆସିବା ନାହିଁ। କାରଣ ପଶୁ ନିଶ୍ଚିତ ଭାବରେ ଓସେନ୍ ବା ସମୁଦ୍ର ଦେଇ ପାର କରିବା ଅସମ୍ଭବ, କିନ୍ତୁ ପକ୍ଷୀ କ୍ଷେତ୍ରରେ ତ ଏହା ଅସମ୍ଭବ ନୁହେଁ। ତଥାପି ପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ଭିନ୍ନତା ଦେଖାଯାଏ। ଗୋଟିଏ ପଟରେ ଏସୀୟ ପକ୍ଷୀ ଦେଖାଗଲା ବେଳେ ଅନ୍ୟ ପଟରେ ଅଷ୍ଟ୍ରେଲିଆ ଜାତୀୟ ପକ୍ଷୀ ଦେଖାଯାଏ ଏବଂ ତାଙ୍କ ମଧ୍ୟରେ ଅନେକ ଭିନ୍ନତା ଅଛି। ଏହାକୁ ପ୍ରଥମ ଥର ପାଇଁ ଆଲଫ୍ରେଡ଼ ରୁସେଲ ୱାଲେସ୍ ଆବିଷ୍କାର କରିଥିଲେ 1859 ମସିହାରେ। ସେ ଜଣେ ନ୍ୟାଚୁରାଲିଷ୍ଟ, ବ୍ରିଟିଶ ନ୍ୟାଚୁରାଲିଷ୍ଟ। ସିଏ ପ୍ରଥମେ ଏଇ ଜିନିଷଟିକୁ ଆବିଷ୍କାର କରିଥିଲେ, ତେଣୁ ତାଙ୍କ ନାଁରେ ଏଇ ଲାଇନ୍ଟିର ନାମ ୱାଲେସ୍ ଲାଇନ୍ ରହିଛି। ଧନ୍ୟବାଦ।